ରାତିରେ ଶୋଇବା ପୂର୍ବରୁ ଗାଧୋଇବା ଦ୍ୱାରା କ'ଣ ହୁଏ, ଜାଣନ୍ତୁ ଏହାର ଲାଭ। ପ୍ରାୟତଃ ଖରାଦିନେ ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ଗାଧୋଇବାକୁ ପସନ୍ଦ କରନ୍ତି। ପ୍ରାତଃ ସ୍ନାନ ଶରୀର ପାଇଁ ହିତକର ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣ ଜାଣନ୍ତି କି ରାତିରେ ଶୋଇବା ପୂର୍ବରୁ ସ୍ନାନ କରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅନେକ ଲୋକ ଭାବନ୍ତି ଯେ ରାତିରେ ଗାଧୋଇବା ଦ୍ୱାରା ଥଣ୍ଡା ଜ୍ୱର ଭଳି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଯଦି ଆପଣ ମଧ୍ୟ ଏଭଳି ଭାବୁଛନ୍ତି ଯେ ରାତିରେ ଗାଧୋଇବା ଦ୍ୱାରା ଦେହ ଖରାପ ହେବ, ତେବେ ଏହି ଧାରଣାରୁ ନିଜ ମନରୁ ବାହାର କରିଦିଅନ୍ତୁ। କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ ଗାଧୋଇବାର ଅନେକ ଲାଭ ଅଛି। ଏହା ଆପଣଙ୍କ ଷ୍ଟ୍ରେସ୍ ଏବଂ ଦିନସାରାର ଥକାପଣ ମଧ୍ୟ ଦୂର କରେ। ତେବେ ଖରାଦିନେ ଗାଧୋଇବା ସମୟରେ ଆପଣମାନେ ମନେ ରଖିବା ଉଚିତ ଯେ ପାଣି ଅତ୍ୟଧିକ ଗରମ ହେବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ଶରୀରର ତାପମାତ୍ରାକୁ ବୃଦ୍ଧି କରେ, ଯାହାଦ୍ୱାରା ଆପଣ ଆହୁରି ଗରମ ଅନୁଭବ କରିପାରନ୍ତି। ତେଣୁ ଗ୍ରୀଷ୍ମ ଋତୁରେ ଥଣ୍ଡା କିମ୍ବା ଉଷୁମ ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା ଖରାଦିନେ ରାତିରେ ଗାଧୋଇବାର ଲାଭ ବିଷୟରେ। ଗ୍ରୀଷ୍ମ ଋତୁରେ ରାତିରେ ଗାଧୋଇବାର ଲାଭ। ଥକାପଣ ଦୂର ହୁଏ। ଗ୍ରୀଷ୍ମ ଋତୁରେ ରାତିରେ ଶୋଇବାର 1 ଘଣ୍ଟାରୁ 2 ଘଣ୍ଟା ପୂର୍ବରୁ ଗାଧୋଇବା ଦ୍ୱାରା ଆପଣଙ୍କ ଦିନର ଥକାପଣ କମିଯାଏ। ଶରୀର ଏକ ଆରାମଦାୟକ ମୋଡ଼କୁ ଚାଲିଯାଏ। ରାତିରେ ଗାଧୋଇବା ଦ୍ୱାରା ଦିନସାରା ଶରୀରରେ ଲାଗି ରହିଥିବା ଜୀବାଣୁ ଏବଂ ସଂକ୍ରମଣ ଦୂର ହୋଇଥାଏ। ଏହା ଶରୀରର ରୋଗର ଆଶଙ୍କା ମଧ୍ୟ ହ୍ରାସ କରେ। ନିଦ ଭଲ ହୁଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଲୋକମାନେ ପର୍ଯ୍ୟାପ୍ତ ନିଦ ପାଇପାରୁନାହାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ରାତିରେ ଠିକ୍ ନିଦ ପାଆନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ମଧ୍ୟ ଦେଖାଦିଏ। ହେଲ୍ଥ ଲାଇନ୍ ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ ଆପଣ ଗାଧୋଇ ପାରିବେ, ଯାହା ଆପଣଙ୍କୁ ଭଲ ନିଦ ଦେବାରେ ସାହାଯ୍ୟ କରିବ। ଏହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ। ମୁଡ୍ ଭଲ ରହେ। ରାତିରେ ଶୋଇବା ପୂର୍ବରୁ ଗାଧୋଇବାର ଅନେକ ଲାଭ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ରାତିରେ ଗାଧୋଇବା ଦ୍ୱାରା ଆପଣଙ୍କର ମନୋଭାବ ଭଲ ରହିଥାଏ। ଦିନସାରା କାମ ଏବଂ ଟେନସନ୍ ପରେ ଯଦି ଆପଣ ରାତିରେ ଶୋଇବାର କିଛି ଘଣ୍ଟା ପୂର୍ବରୁ ଗାଧୋଇ ଦିଅନ୍ତି, ତେବେ ଏହା ଚିଡ଼ଚିଡ଼ା ହେବା ଭଳି ସମସ୍ୟାକୁ ହ୍ରାସ କରେ। ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ। ଦିନସାରା ଝାଳ ଏବଂ ସ୍କିନ୍ରେ ଧୂଳି ମାଟି ଜମି ରହିବା ଯୋଗୁଁ ମୁହଁରେ ପିମ୍ପଲ୍ସ ଏବଂ ଆକ୍ନେ ଦେଖାଯାଏ। ଏପରି ପରିସ୍ଥିତିରେ ରାତିରେ ଗାଧୋଇବା ଦ୍ୱାରା ଆପଣଙ୍କ ସ୍କିନ୍ ସଫା ଏବଂ କ୍ଲିୟର ହୋଇଥାଏ। ଏହା କରିବା ଦ୍ୱାରା ଆପଣ ସ୍କିନ୍ ସମସ୍ୟାରୁ ମୁକ୍ତି ପାଆନ୍ତି ଏବଂ ସ୍କିନ୍ ହେଲ୍ଦି ଏବଂ ଗ୍ଲୋଇଂ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।